ମୋର ନା କିଛି ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଅନୁରୋଧ ଅଛି। ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ଆପଣଙ୍କ ଛୁଆ ଯଦି ଦଶମ କିମ୍ବା +2 ଏକ୍ଜାମ୍ ଦଉଛି, ତାହେଲେ ଏଇ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ ଆଉ ମୋ କଥା ଟିକେ ଭଲସେ ଶୁଣନ୍ତୁ। ମୁଁ ଗୋଟେ ମେଡ଼ିକାଲ ପ୍ରଫେସନାଲ। ଯେହେତୁ ମୁଁ ମେଡ଼ିକାଲରେ ଜବ୍ କରୁଛି, ତ ଏବେ ରିସେଣ୍ଟଲି ଗୋଟେ କେସ୍କୁ ନେଇକି ମୁଁ କଥା ହେଉଛି। ମାନେ ଏବେ ଛୁଆମାନଙ୍କର ଏକ୍ଜାମ୍ ଚାଲିଛି, ତ ଛୁଆମାନଙ୍କ ଉପରେ ଆକ୍ଚୁଆଲି କମ୍ପିଟିସନର ବହୁତ ପ୍ରେସର ଅଛି। ମାନେ ଆଉ ପ୍ରେସରାଇଜ ହେଇକି ଛୁଆମାନେ ବହୁତ ରହୁଛନ୍ତି। ତ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ଯେ ଛୁଆମାନଙ୍କ ଉପରେ ବେଶୀ ପ୍ରେସର ପକାନ୍ତୁ ନାହିଁ, କାରଣ ଛୁଆମାନେ ଅଲରେଡ଼ି ନିଜର ବେଷ୍ଟ ଦଉଛନ୍ତି, ଯେଉଁମାନେ କ୍ୟାରିୟରରେ ଡେଭଲପ୍ କରିବାକୁ ଚାହୁଁଛନ୍ତି। ତ ଗୋଟେ କେସ୍ ଏମିତି ହେଇଥିଲା ରିସେଣ୍ଟଲି। ଏମିତିରେ ହସ୍ପିଟାଲ କେସ୍ ସେୟାର କରିବା କଥା ନୁହେଁ, କିନ୍ତୁ ମୁଁ କହିଦେଉଛି। ଗୋଟେ ଛୁଆ ଆସିଥିଲା ହସ୍ପିଟାଲକୁ, ଯିଏକି ଏବେ ଏତେ ପ୍ରେସରାଇଜ ହେଇଯାଇଥିଲା ଘରେ ଯେ ମାନେ ପ୍ରେସରରେ ହିଁ ସେ ବେହୋସ ହେଇଯାଇଥିଲା। ଏତେ ଲୋଡ୍ ନେଇକି ଛୁଆ 8 ଘଣ୍ଟା 10 ଘଣ୍ଟା ପାଠ ପଢୁଛି, ତା ବାଦ ବି ଆପଣମାନେ ପ୍ରେସରାଇଜ କରୁଛନ୍ତି କି ଆହୁରି ପାଠ ପଢ, ଆହୁରି ପାଠ ପଢ। ସେଇଟା କେବେ ବି ପସିବୁଲ ହୁଏନି। ତ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ଯେ ଛୁଆମାନଙ୍କୁ ଏତେ ପ୍ରେସର ପକାନ୍ତୁ ନାହିଁ, କାରଣ ଆପଣ ଭାବନ୍ତୁ, ଆପଣଙ୍କ ପ୍ରେସର ଦବା ହେତୁ ଗୋଟେ ସେ ଛୁଆ ଘରେ ଯଦି ବେହୋସ ହେଇଯିବ, ଯଦି ଆଉ କିଛି ଟାଇମ ଲେଟ୍ ହେଇଯାଇଥାନ୍ତା, ତାହେଲେ ସେ ଛୁଆର କଣ ହେଇଥାନ୍ତା ଅବସ୍ଥା? ତ କାଇଣ୍ଡଲି ଟିକେ ଆପଣମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଛୁଆମାନେ, ଆପଣଙ୍କୁ କହିବି, ବେଶୀ ଷ୍ଟ୍ରେସ୍ ନିଅ ନା। ଏକ୍ଜାମ ଅଛି, ହଁ, ନୋ ଡାଉଟ୍, ରିଭିଜନ କର, କିନ୍ତୁ ବେଶୀ ଷ୍ଟ୍ରେସ୍ ପକେଇକି ମୁଣ୍ଡରେ ଯଦି ପାଠ ପଢିବ, ତମେ କିଛି କରିପାରିବନି। ତମର ଯେତିକି ପଢିଥିବ ବି, ସେଇ ସବୁ ଯାକ ସ୍ମୃତି ଶକ୍ତିରୁ ହ୍ରାସ ହେଇଯିବ, ମେମୋରିରୁ ପଳେଇବ ଯଦି ଓଭରଲୋଡ ଟେନସନ ଦେଲ। ମୁଣ୍ଡକୁ ବି କାମ ଡାଉନ କର, ମେଡିଟେସନ କର, ୟୋଗା କର, ଏକ୍ସରସାଇଜ କର, ପ୍ରପର ଡାଏଟ ନିଅ, ଖାଇବା ପିଇବା ଠିକ ରଖ ଆଉ ନା ମାଇଣ୍ଡକୁ ଟିକେ ରିଲାକ୍ସ ରଖ। ବେଶୀ ଲୋଡ ଦେଇକି ତମେ ଯଦି ପାଠ ପଢିବ ନା, ତମେ ପଢିପାରିବ ନାହିଁ। ଆଉ ହସ୍ପିଟାଲରେ ଯଦି ତମେ ଏକ୍ଜାମ ଟାଇମରେ ଆସିକି ଆଡମିଟ ହବ, ତାହେଲେ ତମ କ୍ୟାରିୟର କଣ ହବ, ସେଇଟା ନିଜେ ଜାଣିପାରୁଥିବ। ତ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ ଯେ ପ୍ୟାରେଣ୍ଟସ୍ ମାନଙ୍କୁ ହଉ ଆଉ ଛୁଆମାନଙ୍କୁ କି ଏତେ ଲୋଡ ପକାନ୍ତୁ ନାହିଁ, କି ଛୁଆମାନଙ୍କୁ ବି ଆପଣମାନେ ଯାଇକି ମଝିରେ ମଝିରେ ଦେଖନ୍ତୁ ଯେ ଛୁଆ ଏତେ ଏକ୍ଜାମ ପାଇଁ ପ୍ରେସର ନଉଛି ନା ନାହିଁ। ଆଉ ପ୍ୟାରେଣ୍ଟସ୍ ମାନେ ବି ଯାଇକି ବୁଝିବା କଥା ଛୁଆମାନଙ୍କୁ ଯେ ନାଇଁ, ଠିକ ଅଛି, ଯଦି କ୍ୟାରିୟରରେ ଏଇଥିରେ ବି ନ ହଉଛି, ଆଜିକାଲି ଲୋକ ବହୁତ ସାରା ପ୍ୟାସନ ଫଲୋ କରିକି, ବହୁତ ସାରା ଅଲଗା ଲାଇନ ଫଲୋ କରିକି ବହୁତ କିଛି କରିପାରୁଛନ୍ତି। ତା ମାନେ ଏଇଆ ନୁହେଁ ଯେ ଖାଲି ଜଣେ ପାଠ ପଢିଲା ମାନେ ଡକ୍ଟର ହବ, ଇଞ୍ଜିନିୟର ହବ। ଅଲଗା କିଛି ବି ଅଛି ଲାଇନ, ସେଇଟା ବି ଚୁଜ୍ କରିପାରିବେ। ଯେମିତି ସ୍କିଲ୍ ଡେଭଲପମେଣ୍ଟ ଉପରେ ଛୁଆମାନେ କରୁଛନ୍ତି, ନିଜର ଅଲଗା ସିଙ୍ଗିଂ, ଡାନ୍ସିଂ ପ୍ୟାସନ ଉପରେ ବି ଯାଉଛନ୍ତି। ତ ଆପଣମାନେ ଖାଲି ଯଦି ପ୍ରେସର ଦେବେ ପଢା ଉପରେ, ସେଇଟା ବି ନାହିଁ। ଯଦି ପଢା ବି ନ ହଉଛି, ଛୁଆମାନେ ଅଲଗା କିଛି ଗୋଟେ କରିକି ସେମାନଙ୍କୁ ଏନକରେଜ କରିବା କଥା ଯେ ଅଲଗା କିଛି ବି ଗୋଟେ କରିକି କରିପାରିବୁ ଲାଇଫରେ। ଏମିତି ନାହିଁ ଯେ ଖାଲି ପାଠ ପଢିଲେ ହିଁ ସବୁ ହବ। ପାଠ ପଢିଲେ ନୋ ଡାଉଟ ବହୁତ କିଛି ହବ, କିନ୍ତୁ ପାଠଟା ଲିମିଟ ହିସାବରେ ପଢିଲେ ବହୁତ କିଛି କରିପାରିବ। ଲିମିଟ ମାନେ ଏମିତି ନାହିଁ ଯେ ତମେ ଏନି ଟାଇମ ଯଦି 24 ଘଣ୍ଟା ପାଠ ପଢିବ, ତାହେଲେ ତମେ ଟପର ହେଇଯିବ। ଆପଣମାନଙ୍କୁ କାଇଣ୍ଡ ରିକ୍ୱେଷ୍ଟ ଯେ ଛୁଆମାନଙ୍କୁ ଟିକେ ଭଲସେ ଗାଇଡାନ୍ସ ଦିଅନ୍ତୁ ଆଉ ଛୁଆମାନଙ୍କୁ କେୟାର କରନ୍ତୁ, ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଛୁଆମାନେ, ତମେ ବି ସେଇ ଜିନିଷଟା ବୁଝ ଯେ ଖାଲି ଏକ୍ଜାମ ନେଇକି, ପ୍ରେସର ନେଇକି ଯଦି ପାଠ ପଢିବ, ସେଇଟା କିଛି ବି ଫାଇଦାରେ ଆସିବନି ତମର।